ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ମଳୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ରେଡ଼ିଓ ବ୍ଲଗ୍ରେ। ଦିନ 9ଟା ପର୍ଯ୍ୟନ୍ତ ଯେଉଁ ଘର ଖାଁ ଖାଁ ଲାଗେ, ଆଜି କାହିଁକି କେଜାଣି ସକାଳୁ ସକାଳୁ ସେଇ ଘରର ସବୁ ସଦସ୍ୟ ଭାରି ଚଳଚଞ୍ଚଳ ଥିଲେ। ଦିନ 8ଟାରେ ବେଡ୍ରେ ଚା ପିଇ ପହଡ଼ ଭାଙ୍ଗୁଥିବା ସୁଲୋଚନା ଦେବୀ ଆଜି ସକାଳୁ ସକାଳୁ ଉଠି ଚାଲି ଚାଲି ମନ୍ଦିର ଯାଇଛନ୍ତି। ଆଉ ସକାଳ 6ଟାରୁ ଦିବ୍ୟଶଙ୍କର ବାବୁ ପେପର ବାଲାର ବାଟକୁ ଚାହିଁ ଚାହିଁ ବିରକ୍ତ ହୋଇଗଲେଣି। ଅବଶ୍ୟ ଦିବ୍ୟଶଙ୍କର ବାବୁଙ୍କ ପରିବାର ପାଇଁ ସବୁଦିନଠାରୁ ଆଜିର ଦିନଟା ବହୁତ ଅଲଗା, କାହିଁକିନା ଆଜି ଦିବ୍ୟଶଙ୍କର ବାବୁଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏଇଟା ଖାଲି ତାଙ୍କ ସ୍ୱପ୍ନ ନୁହେଁ, ତାଙ୍କ ସ୍ୱାଭିମାନ, ଅହଙ୍କାର, ସବୁକିଛି। ଉଚ୍ଚ ପଦସ୍ଥ ଆଇଏଏସ୍ ଅଫିସର ଦିବ୍ୟଶଙ୍କର ବାବୁଙ୍କ ସ୍ୱପ୍ନ ତାଙ୍କ ପୁଅ ଅବିନାଶ ବି ଆଇଏଏସ୍ ପରୀକ୍ଷାରେ ସଫଳ ହେଉ। ଆଉ ଆଜି ସେଇ ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନଟିଏ। ପେପର ବାଲାଟା ଏଯାଏଁ ଆସିନି। ଦିବ୍ୟଶଙ୍କର ବାବୁଙ୍କର ବ୍ୟଗ୍ରତା ବଢ଼ିବାରେ ଲାଗିଥାଏ। ତାଙ୍କ ଅଜାଣତରେ ବୋଧହୁଏ ଘରର ସାମ୍ନା ଲର୍ଣ୍ଣରରେ ସେ 100 ଥର ଏପଟ ସେପଟ ହେଇସାରିଲେଣି ଆଉ 9 କପ୍ ଚା ପିଇ ସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ଚାକର ଶିବୁକୁ ପୁଣି ଥରେ ବଡ଼ ପାଟିରେ ଡାକିଲେ ଦିବ୍ୟଶଙ୍କର। ସବୁଥର ଭଳି ପୁଣି ଗୋଟେ ଚା କପ୍ ଧରି ଆସି ପହଞ୍ଚିଗଲା ଶିବୁ। ଦିବ୍ୟଶଙ୍କର ବିରକ୍ତ ହୋଇ କହିଲେ, "ଆଉ କେତେ ଚା ପିଇବି? ପେପର ବାଲା ବି ଆସିବାକୁ ନାହିଁ। ଆଚ୍ଛା କହିଲୁ, ଏ ପେପର ବାଲାଟା କେତେବେଳେ ଆସିବ?" "ଆଜ୍ଞା, ସବୁଦିନ ତ 8ଟାରେ ଆସେ, ଆଜି ବୋଧେ ସେତିକି ବେଳକୁ ଆସିବ।" ମୋବାଇଲକୁ ଚାହିଁ ଦେଇ ପୁଣି ବ୍ୟସ୍ତ ହୋଇଉଠିଲେ ଦିବ୍ୟଶଙ୍କର ବାବୁ। ଆହୁରି 15 ମିନିଟ୍। ଶିବୁକୁ ଆଦେଶ ଦେଇ କହିଲେ, "ମୁଁ ଆଉ ଅପେକ୍ଷା କରିପାରିବିନି। ତୁ ଯା, ଛକରୁ ଗୋଟେ ପେପର ନେଇ ଆସିବୁ। ନାଇଁ, ଗୋଟିଏ ନୁହଁ, ଓଡ଼ିଆ ଇଂରାଜୀ ଦୁଇଟା ପେପର ନେଇକି ଆସିବୁ।" ମୁଣ୍ଡ ଟୁଙ୍ଗାରି ପେପର ପାଇଁ ଚାଲିଗଲା ଶିବୁ। ଅଦିନିଆ ବ୍ୟସ୍ତତା ଭରା ମର୍ଣ୍ଣିଂ ୱାକ୍ରେ ଥକିଯାଇ ଲର୍ଣ୍ଣର ଚେୟାରରେ ଉପରେ ବସି ପଡ଼ିଥିଲେ ଦିବ୍ୟଶଙ୍କର। ଏଠି ସିନା ପେପର ଆସିବାକୁ ଡେରି, କିନ୍ତୁ ଅବିନାଶ ପାଖରେ ତ ଖବର ପହଞ୍ଚି ସାରିବଣି। ସଙ୍ଗେ ସଙ୍ଗେ ଦିଲ୍ଲୀରେ ଥିବା ପୁଅ ଅବିନାଶକୁ ଫୋନ୍ ଲଗେଇଲେ ଦିବ୍ୟଶଙ୍କର। କିନ୍ତୁ ସେପଟୁ ଫୋନ୍ ସୁଇଚ୍ ଅଫ୍ ଥିବାର ଘୋଷଣା ଶୁଣି ନିରାଶ ହେଲେ। ଆଜିକାଲି ପିଲାମାନଙ୍କର ସାମାନ୍ୟ ସିରିୟସନେସ୍ ନାହିଁ। ପରୀକ୍ଷା ରେଜଲ୍ଟ ବାହାରିବା ଦିନ ବି ବାବୁ ଅଚିନ୍ତାରେ ଶୋଇଛନ୍ତି, ଆଉ କାହାକୁ ଫୋନ୍ କରି ଖବର ନେବେ ସେ ଏଇ କଥା ଭାବୁଛନ୍ତି କି ହଠାତ୍ ପେପରବାଲା ଗେଟ୍ ପାଖରେ ପେପର ପକେଇ ଦେଇଗଲା। ଦିବ୍ୟଶଙ୍କର ଦେହରେ ସତେ ଯେମିତି ବିଜୁଳି ଖେଳିଗଲା। ସେ ପେପର ପାଖକୁ ଏମିତି ଦୌଡ଼ିଲେ, ଯେମିତି ପୁଅ ଅବିନାଶର ନୁହେଁ, ବରଂ ନିଜେ ଦେଇଥିବା ପରୀକ୍ଷା ଫଳ ପ୍ରକାଶ ପାଇଛି। ପେପରକୁ ନେଇ ଚୌକି ଉପରେ ବସିଗଲେ ଆଉ ଫର୍ଦ୍ଦ ଫର୍ଦ୍ଦ ଓଲଟେଇବାକୁ ଲାଗିଲେ। ଏ ଫର୍ଦ୍ଦ ଓଲଟିବାର ତୀବ୍ରତା ତାଙ୍କ ଛାତିରେ ସ୍ପନ୍ଦନଠୁ ଅଧିକ ଥିଲା। ହଠାତ୍ ଅଟକିଗଲେ ଦିବ୍ୟଶଙ୍କର। ବାହାରେ ଥିବା ପରୀକ୍ଷା ଫଳ ଉପରେ ଅଟକିଗଲା ତାଙ୍କର ଆଖି। କିଛି କ୍ଷଣ ପାଇଁ ସ୍ଥିର ହୋଇଗଲେ ସେ। ଆଖି କଣରେ ଜକେଇ ଆସିଲା ଲୁହ, ଆଉ ସେଇ ଲୁହର ଟପା ଗାଲରେ ପଡ଼ି ପେପରକୁ ଭିଜେଇ ଦେଉଥିଲା। ଦିବ୍ୟଶଙ୍କରଙ୍କ ମନେ ପଡ଼ିଯାଉଥିଲା ବାପା ଦିବାକର ମହାପାତ୍ରଙ୍କ କଥା। ସହରଠୁ ଅଧିକ ଦୂରରେ ତାଙ୍କ ଗାଁ, ଆଉ ସେ ଗାଁରେ ଚାରି ବଖରିଆ ଦରଭଙ୍ଗା ଆଜବେଷ୍ଟର ସ୍କୁଲରେ ଶିକ୍ଷକତା କରୁଥିଲେ ତାଙ୍କର ବାପା ଦିବାକର ମହାପାତ୍ର। ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଦଶମରୁ ଅଧିକ ପଢ଼ିନଥିଲେ ଦିବାକର। ପାଖ ଗାଁରେ ଯେତେବେଳେ ନୂଆ କରି ସ୍କୁଲଟେ ତିଆରି ହେଲା, ଗାଁର ଶିକ୍ଷିତ ଯୁବକ ଭାବରେ ସେଇଠି ହିଁ ତାଙ୍କୁ ନିଯୁକ୍ତି ମିଳିଯାଇଥିଲା। ପରିବାରର ଅନେକ ଅଭାବ ସତ୍ତ୍ୱେ ବି ଦିନେ ହେଲେ ପୁଅର ଆବଶ୍ୟକତାକୁ ଆଡ଼ କରିନାହାନ୍ତି ଦିବାକର ବାବୁ, ନା କେବେ ଅନୁଭବ କରିବାକୁ ଦେଇଛନ୍ତି ନିଜର ଅଭାବପଣକୁ। ପ୍ରତି ପର୍ବର ନୂଆ ଡ୍ରେସ୍ ପିନ୍ଧୁଥିବା ଦିବ୍ୟଶଙ୍କର ମାସ ମାସ ଧରି ବାପାଙ୍କୁ ଧଳା ଧୋତି ଉପରେ ସେଇ ଗୋଟିଏ ନୀଳ ସାର୍ଟ ପିନ୍ଧିଥିବାର ଦେଖିଛନ୍ତି। ଆଉ ଅଗଣାରେ ତାଙ୍କର ନୂଆ ସାର୍ଟ ପାଖରେ ଶୁଖିଥିବା ବାପାଙ୍କର ଚିରାଗଞ୍ଜିର ଦୃଶ୍ୟକୁ ଆଜି ବି ଭୁଲି ପାରିନାହାନ୍ତି ଦିବ୍ୟଶଙ୍କର। ତାଙ୍କୁ ମଣିଷ କରିବାକୁ କିଛି କମ୍ କଷ୍ଟ ସହିବାକୁ ପଡ଼ିନି ବାପାଙ୍କୁ। ମନେ ଅଛି, ଯେତେବେଳେ ଗାଁଠୁ ଦୂର ହାଇସ୍କୁଲକୁ ପଢ଼ିବାକୁ ଯିବା ପାଇଁ ତାଙ୍କର ସାଇକେଲ ଦରକାର ହେଲା, ସେତେବେଳେ ବାପା କେମିତି ତାଙ୍କର ପୁରୁଣା ସାଇକେଲକୁ ମରାମତି କରି ତାଙ୍କୁ ଦେଇ ଦେଇଥିଲେ, ଆଉ ନିଜେ 4 କିଲୋମିଟର ବାଟ ଦୂର ଆର ଗାଁ ସ୍କୁଲକୁ ଚାଲି ଚାଲି ଯିବାର କଷ୍ଟକୁ ଆଦରି ନେଇଥିଲେ। ଆଉ ବର୍ଷା ଦିନେ ପୁଅ ପାଇଁ ନୂଆ ଛତା କିଣି ନିଜେ ତାଳ ବରଡ଼ାର ଛତା ନେଇ ସ୍କୁଲକୁ ଯାଉଥିଲେ। ଆଉ ଯେଉଁଦିନ ଦଶମ ପରୀକ୍ଷାରେ ଶ୍ରେଷ୍ଠ 10 ଜଣଙ୍କ ଭିତରେ ତାଙ୍କ ନାଁ ଆସିଥିଲା, ସେଦିନ ବାପାଙ୍କର ଖୁସିର ସୀମା ନଥିଲା। ଏମିତି ଅନେକ କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥିଲା ଦିବ୍ୟଶଙ୍କରଙ୍କର। କେମିତି ହଷ୍ଟେଲରେ ରହି ତାଙ୍କର କଲେଜ ପଢ଼ାପଢ଼ି ପାଇଁ ବାପାଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିଥିଲା, ଆଉ କେମିତି ତାଙ୍କର ଆଇଏଏସ୍ ପ୍ରସ୍ତୁତି ପାଇଁ ବୋଉକୁ ତାର ଗହଣା ବନ୍ଧା ରଖିବାକୁ ପଡ଼ିଥିଲା। ବାପାଙ୍କର ଗୋଟିଏ ସ୍ୱପ୍ନ ଥିଲା, ତାଙ୍କ ପୁଅ ଆଇଏଏସ୍ ହେବ। ଦେଶ ପାଇଁ କିଛି କରିବ। ବାପା ସବୁବେଳେ ବୋଉକୁ କହୁଥିଲେ, ପୁଅ ଯଦି ଯୋଗ୍ୟ ହୁଏ, ଧନ ସମ୍ପତ୍ତି ଥିଲେ କେତେ, ନଥିଲେ କେତେ। ତାଙ୍କର ଠିକ୍ ମନେ ଅଛି, ଯେଉଁଦିନ ଆଇଏଏସ୍ର ରେଜଲ୍ଟ ସହ ତାଙ୍କର ଫଟୋ ଖବରକାଗଜରେ ବାହାରିଥିଲା, ଗାଁ ସାରା ଲୋକ ଶୁଭେଚ୍ଛା ଦେବାକୁ ତାଙ୍କ ଦୁଆରକୁ ଆସିଥିଲେ। କିନ୍ତୁ କାହିଁକି କେଜାଣି ବାପା ସେଦିନ ଠାକୁର ଘରେ ବସି ଅନେକ ସମୟ ଯାଏଁ କାନ୍ଦିଥିଲେ। ବୋହୂ କହିଲା, ହୋଇଓ, ଆଜି ଭଳିଆ ଦିନରେ ଖୁସି ନ ବନେଇ ଭେଣ୍ଡା ପୁଅଟା ଆଗରେ ଏମିତି ପିଲାଙ୍କ ଭଳି କାନ୍ଦୁଛ କ'ଣ ଯେ? ଯିଏ ଦେଖିବ କ'ଣ କହିବ? ବାପା ବୋଉକୁ କହିଥିଲେ, ତମେ ବୁଝିପାରିବନି ଏ ଲୁହ ମୋତେ କି ଆନନ୍ଦ ଦେଉଛି। ଏଇ ଦିନ ଦେଖିବା ପାଇଁ ତ ସବୁ ଲୁହକୁ ଛାତି ତଳେ ଚାପି ରଖିଥିଲି। ତାକୁ ଆଜି ବୁହାଇବିନି ତ ଆଉ କେବେ ବୁହାଇବି? ସେଦିନ ଦାର୍ଶନିକ ଭଙ୍ଗୀରେ ବାପାଙ୍କର କହିଥିବା ଏ କଥାକୁ ବୋଧହୁଏ ଠିକ୍ରେ ବୁଝିପାରିନଥିଲେ ଦିବ୍ୟଶଙ୍କର। କେଉଁ ଅଖ୍ୟାତ ପଲ୍ଲୀର ସାଧାରଣ ସ୍କୁଲ ମାଷ୍ଟର ପୁଅ ଦିବ୍ୟଶଙ୍କର ହଠାତ୍ ପାଲଟି ଯାଇଥିଲେ ସାରା ରାଜ୍ୟ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସଙ୍ଗେ ସଙ୍ଗେ ମିଳିଯାଇଥିଲା ସରକାରୀ ଚାକିରି, ଆଉ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଅଲିଅଳି କନ୍ୟାର ବିବାହ ପ୍ରସ୍ତାବ ନେଇ ଦିବ୍ୟଙ୍କର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବୋଉର ଇଚ୍ଛା ଥିଲା ଉଗ୍ର ଆଧୁନିକ ସହରୀ ଝିଅ ନୁହେଁ, ବରଂ ଗାଁର କୋଉ ସରଳ ଘରୋଇ ସାଣ୍ଠଣା ଜାଣିଥିବା ଝିଅଟିକୁ ବୋହୂ କରି ଆଣିବେ। ବାପା କିନ୍ତୁ ବୋଉକୁ ବୁଝେଇଥିଲେ, ବୋହୂ ଆମ ପୁଅ ପାଇଁ ଆଣିବା, ସେ ପୁଅର ମନଲାଖି ହେବା ଦରକାର। ଆଉ ଏମିତି ବି ବୋହୂ ପୁଅ ସାଙ୍ଗେ ସହରରେ ରହିବ, ତେଣୁ ଶିକ୍ଷିତା ସହର ଝିଅ ହେଲେ ସେମାନଙ୍କ ପାଇଁ ଭଲ। ବାପଙ୍କ କଥାରେ ଆଉ ପୁଅର ଖୁସି ପାଇଁ ବୋଉ ସେଦିନ ଅନିଚ୍ଛା ସତ୍ତ୍ୱେ ନିର୍ବାହୀ ଯନ୍ତ୍ରୀ ଦିଗମ୍ବର ମିଶ୍ରଙ୍କ ସୁକନ୍ୟା ସୁଲୋଚନାକୁ ନିଜର ବୋହୂ କରି ରାଜି ହୋଇଥିଲେ। ଆଇଏଏସ୍ ଜ୍ୱାଇଁ ପାଇଥିବା ତାଙ୍କ ଶ୍ୱଶୁର ଦେବା ନେବାରେ ଟିକେ ବି ହେଳା କରିନଥିଲେ। ସୁନା ରୂପା, ଭାର ବେଭାର, ଯୌତୁକର ସବୁ ସାମଗ୍ରୀ ସହ ସେ ଜ୍ୱାଇଁକୁ ଉପହାରରେ ଆମ୍ବାସାଡ଼ର କାର୍ ଦେଇଥିଲେ। ଏସବୁ ଦେଖି ଗାଁ ଲୋକଙ୍କ ଆଖି ଖୋସି ହୋଇଯାଇଥିଲା। ସାହିର ସ୍ତ୍ରୀ ଲୋକମାନେ ବୋହୂକୁ କହିଥିଲେ, ତୋ ବୋହୂ ତ ବୋହୂ ନୁହେଁ, ଚଳନ୍ତି ଲକ୍ଷ୍ମୀ ବୋହୂ। କିନ୍ତୁ ସେଦିନ ଖୁସି ହେଇପାରିନଥିଲା ତାଙ୍କ ମା। ବାହାଘରର 10 ଦିନ ପରେ ହିଁ ସୁଲୋଚନା ସହର ଯିବାକୁ ଅଡ଼ି ବସିଲେ। ସିଧା ସିଧା ଶୁଣେଇ ଦେଲେ, ଏ ମାଟି ଘରେ ଆଉ ଏ ଗାଉଁଲି ପରିବେଶରେ ସେ ଜମା ରହିପାରିବେ ନାହିଁ। ଦିବ୍ୟ ସୁଲୋଚନାକୁ ବୁଝାଇବାକୁ ବହୁତ ଚେଷ୍ଟା କରିଥିଲେ। ତମେ ସହରକୁ ଚାଲିଗଲେ ଏଠି ବାପା ବୋଉଙ୍କ କଥା କିଏ ବୁଝିବ? ଏଠି ଗାଁରେ ତାଙ୍କର ଦେଖାଶୁଣା କିଏ କରିବ? କିନ୍ତୁ ବୋହୂ କଥାକୁ ସମର୍ଥନ କରି ବାପା କହିଥିଲେ, ତୁ ତ ସହରରେ ରହିବୁ, ବୋହୂ ଗାଁରେ କାହିଁ ରହିବ? ସେ ବି ତୋ ପାଖରେ ରହୁ। ଆଉ ବାକି ରହିଲା ଆମ ଦେଖାଶୁଣା କରିବା କଥା, ଆମେ ଏତେ ବୁଢ଼ା ହୋଇନୁ ଯେ ନିଜର ଦେଖାଶୁଣା ନିଜେ କରିପାରିବୁନି। ଆରେ ବାବା, କାହିଁକି ଏତେ କଥା ଭାବୁଛୁ? ବୋହୂ ପିଲା ଲୋକ, ତାର ଏ ଗାଁରେ ଚଳିବାର ଅଭ୍ୟାସ ନାହିଁ। ଦେଖିବୁ, ସମୟ ଆସିଲେ ସବୁ ଠିକ୍ ହୋଇଯିବ। ଏ ଘର ବି ତାକୁ ଆପଣାର ଲାଗିବ, ଆଉ ତୋ ମା ଭଳି ସିଏ ବି ଦିନେ ମାଲିକାଣୀ ହେଇ ଏ ଘରକୁ ତାର ନିଜର ବୋଲି କହିବ। ଏମିତି ବୁଝେଇ ସୁଝେଇ ପୁଅ ବୋହୂ ଦୁଇ ଜଣକୁ ସହର ପଠେଇ ଦେଇଥିଲେ ବାପା। କିନ୍ତୁ 25 ବର୍ଷ ବିତିଗଲା ପରେ ବି ସୁଲୋଚନାକୁ ଗାଁର ସେ ମାଟି ଘର ଆପଣାର ମନେ ହେଲାନି କି ସେ ଘରର ମାଲିକାଣୀ ହେବା ପାଇଁ ତିଳେ ହେଲେ ଇଚ୍ଛା ପ୍ରକାଶ କଲେନି। ଦିବ୍ୟଶଙ୍କରଙ୍କର ମନେ ପଡ଼ିଥିଲା ସେଇ ଦିନ, ଯେଉଁଦିନ ତାଙ୍କୁ ବାପା ହେବାର ସୌଭାଗ୍ୟ ମିଳିଥିଲା। ସହରର ବଡ଼ ହସ୍ପିଟାଲରେ ଜନ୍ମ ହୋଇଥିଲା ତାଙ୍କର ଏକମାତ୍ର ପୁଅ ଅବିନାଶ। ଅବିନାଶ ଜନ୍ମ ହେବା ପୂର୍ବରୁ ସୁଲୋଚନାଙ୍କ ଦେଖାଶୁଣା ପାଇଁ ସେ ଗାଁରୁ ମାଆକୁ ଆଣିବାକୁ ଚାହିଁଥିଲେ। କିନ୍ତୁ ତାଙ୍କ ଶାଶୁ ଏ କଥାରେ ପ୍ରତିବାଦ କରି କହିଥିଲେ, ସେ ଗାଉଁଲି ଲୋକ, ଏଠିକି ଆସିକି କ'ଣ କରିବେ? ଆଉ ଏଠି ଚଳିବାକୁ ତାଙ୍କୁ ଭାରି ଅସୁବିଧା ହେବ। ଆମ ସିଲୁ କେଉଁ ମେଡ଼ିସିନ ଖାଇବ, ଡାଏଟ୍ରେ କ'ଣ ଖାଇବ, ଆଉ କେବେ କେମିତି ତା'ର ମେଡ଼ିକାଲ ଚେକଅପ୍ ହେବ, ଏସବୁ କ'ଣ ସେ ଧ୍ୟାନ ରଖିପାରିବେ? ସିଏ ଯେମିତିକା ଲୋକ, ବୋହୂକୁ ମେଡ଼ିସିନ ବଦଳରେ ଜଡ଼ିବୁଟି ଖାଇବାକୁ କହିବେ। ତମେ କହିଲ, ଏଗୁଡ଼ାକ କ'ଣ ମଣିଷ ଖାଆନ୍ତି? ଏସବୁ ପରେ ଦିବ୍ୟଶଙ୍କରଙ୍କ ମୁହଁରେ ଆଉ କିଛି କହିବା ପାଇଁ ଉତ୍ତର ନଥିଲା। ଶେଷରେ ସ୍ତ୍ରୀର ଦେଖାଶୁଣା ପାଇଁ ଶାଶୁଙ୍କ ପରାମର୍ଶରେ ଜଣେ ବ୍ୟୟବହୁଳ ନର୍ସକୁ ଘରେ ନିୟୋଜିତ କରାଯାଇଥିଲା। ନାତି ହେବାର ଖବର ପାଇ ଦିବାକରଙ୍କ ପାଦ ଖୁସିରେ ଧାଇଁ ଆସିଲା ସହର ସେଇ ଡାକ୍ତରଖାନାକୁ। ନାତିକୁ ଦେଖିବା ବେଳେ ପୁଅକୁ କହିଥିଲେ, ବାପାରେ, ତୋ ମା ନାତି ପାଇଁ ଷୋଳପାଲା ଯାଚିଛି। ମୁଁ ଭାବୁଛି ନାତିର ଏକୋଇଶା ଆମ ଗାଁରେ କରିବା। ଦିବ୍ୟଶଙ୍କରଙ୍କର ହଁ କରିବାକୁ ଇଚ୍ଛା ଥିଲେ ବି ସୁଲୋଚନା ରୋକଠୋକ୍ ମନା କରିଦେଇଥିଲେ। ସହରର ପଞ୍ଚତାରକା ହୋଟେଲରେ ତାଙ୍କ ବାପା ନାତି ପାଇଁ ପାର୍ଟି ରଖିଛନ୍ତି, ଆଉ ସେମିତିରେ ବି ଗାଁରେ ସେଇ ଅପରିଷ୍କାର ପରିବେଶକୁ ଛୋଟ ପିଲାକୁ ନେଇଯିବା ଜମା ଉଚିତ ନୁହେଁ। କିଛି ନ କହି ହସ୍ପିଟାଲରୁ ବାହାରି ଯାଇଥିଲେ ଦିବାକର। ଦିବ୍ୟ ବାପାଙ୍କୁ କ୍ୱାର୍ଟରକୁ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଦିବାକର ବସ୍ ଧରି ସିଧା ଗାଁକୁ ଚାଲି ଆସିଥିଲେ। ଥରେ ନୁହେଁ, ଏମିତି ଅନେକ ଥର ମର୍ମାହତ ହୋଇଛନ୍ତି ବାପା। କେବେ ବୋହୂ ସୁଲୋଚନାଙ୍କ ପାଇଁ ତ ପୁଣି କେବେ ତାଙ୍କ ପାଇଁ। ତଥାପି ବାପାଙ୍କ ସ୍ନେହରେ ସାମାନ୍ୟ ଊଣା ହୋଇନି। ପ୍ରତି ପର୍ବ ପୂର୍ବରୁ ଗାଁକୁ ଆସିବା ପାଇଁ ବାପା ଚିଠି ଲେଖନ୍ତି। ଆଉ ସବୁଥର କିଛି ନା କିଛି ବାହାନା କରି ବାପାଙ୍କ ଅନୁରୋଧକୁ ଏଡ଼ାଇ ଯାଆନ୍ତି ଦିବ୍ୟ। ଏଥର କିନ୍ତୁ ବୋଉ ରାଣ ନିୟମ ଦେଇ କହିଲା, ଖରା ଛୁଟିରେ ଯେମିତି ହେଲେ ବି ବୋହୂ ଆଉ ନାତିକୁ ନେଇକି ଗାଁକୁ ଆସିବୁ। ନିଜ ଆଉକୁ ଅଟକାଇ ପାରିଲେନି ଦିବ୍ୟ। ବାଧ୍ୟ କରି ସୁଲୋଚନା ଆଉ 5 ବର୍ଷର ପୁଅ ଅବିନାଶକୁ ଧରି ଗାଁକୁ ଯାଇଥିଲେ। ବାପା ବୋଉଙ୍କର ଖୁସି ସୀମା ନଥିଲା। ନାତି ଟୋକାକୁ କାନ୍ଧରେ ବସେଇ ଗାଁ ବୁଲେଇଥିଲେ ବାପା। ଆଜି ଯାତେରା ତ କାଲି ରାମଲୀଳା। ନାତିକୁ କୋଳରେ ଧରି ବୋଉ ଏତେ ଖୁସି ହେଉଥିଲା, ସତେ ଯେମିତି ଦୁନିଆର ସବୁ ଖୁସି ତା କୋଳରେ ଅଜାଡ଼ି ହୋଇପଡ଼ିଛି। ନାତିକୁ ଦାଣ୍ଡେ ନହେଲେ ପାଖରୁ ଛାଡ଼ୁନଥିଲା ସିଏ। ଜାଣିଥିବା ସବୁ ଗପ ଗୋଟି ଗୋଟି କରି ଶୁଣେଇ ଦେଉଥିଲା ନାତିକୁ। ଏସବୁ ଘଟଣାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନଥିଲେ ସୁଲୋଚନା। ବାପା ବୋଉ ଶୁଣିପାରିବା ଭଳି କହିଥିଲେ, ଏ ଯାତ୍ରା ମେଳା ରାମଲୀଳା ଏସବୁ ଲୟର କ୍ଲାସ୍ ଲୋକଙ୍କ ଟ୍ରାଡ଼ିସନ୍। ଆଉ ବୋଉ ଶୁଣାଉଥିବା ଗପ ସବୁ କୁଆଡ଼େ ଅବିନାଶର ଏଜୁକେସନ୍ କଲଚରକୁ ଖରାପ କରୁଛି। ତାଙ୍କର ପୁଅ ଆନ୍ତର୍ଜାତୀୟ ସ୍କୁଲରେ ପାଠ ପଢ଼ୁଛି, ଯେଉଁଠି ପିଲାଙ୍କୁ ମଡ଼ର୍ଣ୍ଣ ଏଜୁକେସନ୍ ଦିଆଯାଏ। ତେଣୁ ଏସବୁ ଗାଉଁଲି ଫାଲତୁ କଥା ତା ମୁଣ୍ଡରେ ପୂରେଇବା ଜମା ଉଚିତ ନୁହେଁ। ଏ କଥା ବାପାଙ୍କୁ ବହୁତ ବାଧିଥିଲା। ସବୁଥର ପରି ଏଥର ବି ବାପା ନୀରବ ରହିଥିଲେ। ଏ ଘଟଣା ପରଠୁ ବାପା ଆଉ କେବେ ଗାଁକୁ ଆସିବାକୁ ବାଧ୍ୟ କରିନାହାନ୍ତି କି ବୋଉ ଆଉ କେବେ ରାଣ ନିୟମ ଦେଇ ଚିଠି ଲେଖିନି। ସୁବିଧା ଦେଖି 4-6 ମାସରେ ଥରେ ଏକୁଟିଆ ଗାଁକୁ ଯାଇ ବୁଲି ଆସନ୍ତି ସେ। ଗାଁରେ କୋଠାଘର କରିବାର ପ୍ରସ୍ତାବ ବାପାଙ୍କୁ ଦେଇଥିଲେ। ତୁ ତ ସହରରେ ଘର ତଳିଛୁ, ତୁ କ'ଣ ଆଉ ଆସି ଗାଁରେ ରହିବୁ? ଆମେ ବୁଢ଼ାବୁଢ଼ୀ ଆଉ କେତେ ଦିନ ଯେ ଆମ ପାଇଁ କୋଠା ତଳିବୁ ବୋଲି ବାପା ରୋକଠୋକ୍ ଶୁଣାଇ ଦେଇଥିଲେ। ଏମିତି କହି ଦିବ୍ୟଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିଦେଇଥିଲେ ବାପା। ଆଉ ଯେତେବେଳେ ବୋଉ ହାତରେ ଘର ଖର୍ଚ୍ଚ ପାଇଁ ଟଙ୍କା ଗୁଞ୍ଜି ଦେଇଛନ୍ତି, ଭାଗ ଜମିରୁ ତୋ ଧାନ ଆସୁଛି, ଆଉ ଘର ଖର୍ଚ୍ଚ ପାଇଁ ତୋ ବାପାଙ୍କ ପେନ୍ସନ୍ ଯଥେଷ୍ଟ, ଆମ ଦୁଇ ପ୍ରାଣୀଙ୍କର ଏମିତି କ'ଣ ଖର୍ଚ୍ଚ ଯେ ତୁ ପଇସା ଦେଉଛୁ? ଏମିତି କହି ଦିବ୍ୟଙ୍କ ହାତକୁ ପଇସା ଫେରାଇ ଦେଇଛନ୍ତି ବୋଉ। ସମୟକ୍ରମେ ଚାକିରିରେ ପଦୋନ୍ନତି ଆଉ ପାରିବାରିକ ବ୍ୟସ୍ତତା ଭିତରେ ଗାଁକୁ ଯେମିତି ଗୋଟେ ପ୍ରକାର ଭୁଲି ଯାଇଥିଲେ ଦିବ୍ୟଶଙ୍କର। ନିଜର କ୍ଷମତା, ପ୍ରତିପତ୍ତି, ସାମାଜିକ ସ୍ଥିତିକୁ ଜାହିର କରିବାକୁ ସହର ସବୁଠୁ ବଡ଼ ସ୍କୁଲରେ ପୁଅ ଅବିନାଶର ଆଡ଼ମିସନ୍ କରାଇଥିଲେ ଦିବ୍ୟ। ସ୍କୁଲର ଫିସ୍ ବାବଦକୁ ହଜାର ହଜାର ଟଙ୍କା, ଦାମୀ ଟ୍ୟୁସନ୍ ଆଉ ଅଭିଭାବକମାନଙ୍କ ଭିତରେ ନିଜ ଓଜନ ଦେଖାଇବା ପାଇଁ ସୁଲୋଚନାଙ୍କର ବ୍ୟୟବହୁଳ କାର୍ ସବୁକିଛି ଯୋଗାଇ ଦେଇଥିଲା ସେ। ଥରେ ଗାଁକୁ ଯାଇଥିବା ବେଳେ ବାପା ତାଙ୍କୁ ପଚାରିଥିଲେ, ନାତି ଟୋକାର ପାଠପଢ଼ା କେମିତି ଚାଲିଛି ରେ? ବାପାଙ୍କ ଆଗରେ ପୁଅକୁ ଦେଇଥିବା ସବୁ ସୁବିଧା ସ୍ୱଚ୍ଛନ୍ଦ ବିଷୟରେ ବଖାଣିଥିଲେ ଦିବ୍ୟଶଙ୍କର। ଗର୍ବର ସହ କହିଥିଲେ, ଅବିନାଶର କୋଉ କଥାରେ ବି କିଛି ଅଭାବ ରଖିନାହିଁ, ହେଲେ ତୋ ପୁଅ ପାଇଁ ତୋ ପାଖରେ ସମୟ ଅଛି ତ? ଏଭଳି ଏକ ଜଟିଳ ପ୍ରଶ୍ନ ପଚାରିଥିଲେ ବାପା। କ୍ଷଣିକ ଭିତରେ ତାଙ୍କର ସବୁ ଅହଙ୍କାରକୁ ଦୋହଲେଇ ଦେଇଥିଲା ଏହି କଥା ପଦକ। ନିଜକୁ ନିଜେ ପଚାରିଥିଲେ ଦିବ୍ୟଶଙ୍କର, ସତରେ କ'ଣ ସେ ଜଣେ ଭଲ ବାପା? ସତରେ କ'ଣ ଜଣେ ବାପା ହେବାର ସବୁ କର୍ତ୍ତବ୍ୟ ସେ କରିଛନ୍ତି? ପରୀକ୍ଷା ବେଳେ ରାତାରାତି ପୁଅ ପଢ଼ା ପାଖରେ ଅନିଦ୍ରା ହୋଇ ବସିବା ତ ଦୂରର କଥା, ନିଜ ବ୍ୟସ୍ତତା ଭିତରେ ପୁଅ ସ୍କୁଲର ପ୍ୟାରେଣ୍ଟସ୍ ମିଟିଂରେ ସେ ଥରେ ବି ଯୋଗ ଦେଇପାରିନାହାନ୍ତି, କେବେ ପାଖରେ ବସେଇ ଖୋଇ ଦେଇପାରିନାହାନ୍ତି କି କେବେ ଦେହ ଖରାପ ବେଳେ ଛାତି ଆଉଁସି ଶୁଆଇ ଦେଇପାରିନାହାନ୍ତି। କ'ଣ କରିଛନ୍ତି ସେ, ଯାହା ତାଙ୍କ ବାପା ତାଙ୍କ ପାଇଁ କରିଥିଲେ? ପୁଅର ଖୁସି ଆଉ ଆବଶ୍ୟକତା କହିଲେ ତ ସେ କେବଳ ଗୋଟିଏ ଜିନିଷ ବୁଝିଛନ୍ତି, ଟଙ୍କା, ବିଡ଼ା ବିଡ଼ା ଟଙ୍କା। ସମସ୍ତଙ୍କ ଭଳି ସେ ବି ଭାବି ନେଇଛନ୍ତି ଯେ ଟଙ୍କାର ପ୍ରତିବଦଳରେ ବାପା ହେବାର ସବୁ ଯୋଗ୍ୟତାକୁ ସେ ଅର୍ଜନ କରିପାରିବେ। ଜୀବନର ସବୁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିବା ଦିବ୍ୟଶଙ୍କର ବାପା ହେବାର ପରୀକ୍ଷାରେ ଫେଲ୍ ହେବାକୁ ଚାହୁଁନଥିଲେ। ସମୟ ଗଡ଼ିଯିବା ଆଗରୁ ନିଜ ବାପା ପଣିଆକୁ ସଜାଡ଼ି ନେବାକୁ ବହୁ ଚେଷ୍ଟା କରିଥିଲେ ସେ, କିନ୍ତୁ ତାଙ୍କର ଏସବୁ ଚେଷ୍ଟା ତାଙ୍କୁ ଆଦର୍ଶ ପିତା ଭାବରେ ପ୍ରମାଣିତ କରିବା ବଦଳରେ ପରିବାରରେ ଅଶାନ୍ତିର କାରଣ ପାଲଟିଥିଲା। ହଠାତ୍ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆଉ ଅବିନାଶ ପ୍ରତି ଅଧିକ ଯତ୍ନବାନ ହେବାକୁ କାହିଁକି କେଜାଣି ସହଜରେ ଗ୍ରହଣ କରିପାରିନଥିଲେ ଅବିନାଶ। ଅବିନାଶକୁ ମନେ ହେଲା ଯେମିତି ବାପା ତା'ର ସ୍ୱାଧୀନତାରେ ଅଙ୍କୁଶ ଲଗାଉଛନ୍ତି। ଅବିନାଶ ପ୍ରତି ତାଙ୍କର ଶ୍ରଦ୍ଧାକୁ ଅବିନାଶ ଶାସନ ମନେ କରୁଥିଲା। ନିର୍ଦ୍ଦିଷ୍ଟ ବୟସ ପରେ ପୁଅ ସହ ବି ମିତ୍ରତା କରିବାକୁ ପଡ଼େ। ବାପା ଦିବ୍ୟଶଙ୍କର ଏ କଥାକୁ ଏବେ ନିଜ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲେ ଦିବ୍ୟ, କିନ୍ତୁ ସେଥିରେ ବି କୌଣସି ସୁଫଳ ମିଳିନଥିଲା ତାଙ୍କୁ। ହଠାତ୍ ତାଙ୍କର ଏଇ ପରିବର୍ତ୍ତନ ବ୍ୟବହାରକୁ ପ୍ରତିବାଦ କରିଥିଲେ ତାଙ୍କ ସ୍ତ୍ରୀ ସୁଲୋଚନା। ସେ ଆଜିକାଲିକା ପିଲା, ତାଙ୍କୁ ତାଙ୍କ ଲାଇଫ୍ ଷ୍ଟାଇଲ୍ରେ ବଞ୍ଚିବାକୁ ଦିଅ। ଦୟାକରି ସବୁ ଛୋଟ ଛୋଟ କଥାରେ ଏମିତି ସ୍କୁଲ ମାଷ୍ଟର ଭଳି ବିହେଭ୍ କରନି, ଘରେ ଅଶାନ୍ତି ସୃଷ୍ଟି କରନି ବୋଲି ରୋକଠୋକ୍ ଶୁଣାଇଥିଲେ ସୁଲୋଚନା। ଏଇ କଥା ଛଳରେ ସୁଲୋଚନା ତାଙ୍କୁ ନୁହେଁ, ବରଂ ତାଙ୍କ ଶିକ୍ଷକ ବାପାଙ୍କୁ ସେ ସମାଲୋଚନା କରୁଥିଲେ। ଏ କଥାକୁ ଠିକ୍ ବୁଝିପାରୁଥିଲେ ଦିବ୍ୟଶଙ୍କର। ଆଉ ତା ପରଠୁ ପରିବାରରେ ଅଶାନ୍ତି ସୃଷ୍ଟି କରିବା ଅପେକ୍ଷା ନୀରବ ରହିବାକୁ ଉଚିତ ମଣିଥିଲେ ସେ। ତାଙ୍କର ଚେଷ୍ଟା କିନ୍ତୁ ସମ୍ପୂର୍ଣ୍ଣ ବ୍ୟର୍ଥ ଯାଇନଥିଲା। ସମୟ ସହ ଅବିନାଶର ବ୍ୟବହାରରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା, ଯାହାକି ତାଙ୍କ ପାଇଁ ବେଶ ସନ୍ତୋଷଜନକ ବିଷୟ ଥିଲା। ହଠାତ୍ ଦିନେ ଅବିନାଶ କହିଲେ ଯେ ସେ ତା'ର ସାଙ୍ଗମାନଙ୍କ ସହ ଦିଲ୍ଲୀରେ ରହିବ, ଆଉ ସେଇଠି ହାୟର କୋଚିଂ ନେବ, ଆଉ ଆଇଏଏସ୍ ପାଇଁ ପ୍ରସ୍ତୁତି ହେବ। କାହିଁକି ଏଇଠି ରହି ଆଇଏଏସ୍ ପାଇଁ ନିଜକୁ ପ୍ରସ୍ତୁତ କରିବାରେ କେଉଁଠି ଅସୁବିଧା, ପଚାରିଥିଲେ ଦିବ୍ୟଶଙ୍କର। କିନ୍ତୁ ଅବିନାଶ କିଛି କହିବା ଆଗରୁ ସୁଲୋଚନା ଯୁକ୍ତି ବାଢ଼ିଥିଲେ ଯେ ମିଷ୍ଟର ମହାନ୍ତି, ମିଷ୍ଟର ପଟ୍ଟନାୟକ ସମସ୍ତଙ୍କ ପିଲାମାନେ ଦିଲ୍ଲୀରେ ରହି ପାଠ ପଢ଼ୁଛନ୍ତି। ଆମର ଏମିତି କ'ଣ ଅଭାବ ଅଛି ଯେ ଆମ ପୁଅ ଦିଲ୍ଲୀରେ ରହି ପାଠ ପଢ଼ିପାରିବନି? ଯଦି ସେ ଦିଲ୍ଲୀ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ନିଜର ଅନିଚ୍ଛା ସତ୍ତ୍ୱେ ପୁଅକୁ ଦିଲ୍ଲୀ ପଠାଇଥିଲେ। ଆଉ ଏୟାରପୋର୍ଟରେ ବିଦାୟ ଦେବା ବେଳେ ଆଦେଶ କି ଉପଦେଶ ଦେବା ଭଳି ନୁହେଁ, ବରଂ ଅନୁରୋଧ କରି କହିଥିଲେ ଯେମିତି ସେ ପଢ଼ାପଢ଼ିରେ ଟିକେ ବି ଅବହେଳା ନ କରେ। ମୌଜ ମଜଲିସ୍ ପାଇଁ ତ ପୁରା ଜୀବନ ପଡ଼ିଛି, କିନ୍ତୁ ତୋର ଆଇଏଏସ୍ ପାଇବା ଉପରେ ମୋ ଜୀବନର ସବୁ ଉପଲବ୍ଧି ନିର୍ଭର କରୁଛି। ଦିବ୍ୟଶଙ୍କରକୁ ନିର୍ଭର ପ୍ରତିଶ୍ରୁତି ଦେଇ ସେଦିନ ଦିଲ୍ଲୀ ଚାଲି ଯାଇଥିଲା ଅବିନାଶ। ଦିବ୍ୟଙ୍କ ଆଖିରେ ତ ଏବେ କେବଳ ଗୋଟିଏ ସ୍ୱପ୍ନ ଥିଲା। ଏବେ ତାଙ୍କୁ ବାପାଙ୍କ ପ୍ରଶ୍ନ ଆଗରେ ନୀରବ ହେବାକୁ ପଡ଼ିବନି। ଗର୍ବର ସହ ସେ ବି କହିବେ, ବାପାଙ୍କ ଭଳି ସେ ବି ତାଙ୍କ ପୁଅକୁ ଆଇଏଏସ୍ କରିଛନ୍ତି। ତେବେ ଆଜି ହେଉଛି ଅବିନାଶର ପ୍ରତିଶ୍ରୁତି ଆଉ ଦିବ୍ୟଶଙ୍କରଙ୍କ ସ୍ୱପ୍ନର ପୂରଣ ହେବାର ଦିନ। ତାଙ୍କ ଆଖିରୁ ଲୁହ ସେମିତି ବହି ଚାଲିଛି। ସୁଲୋଚନା ମନ୍ଦିରରୁ ଫେରି ଦିବ୍ୟଙ୍କୁ ଏମିତି ଅବସ୍ଥାରେ ଦେଖି ହଠାତ୍ କିଛି ବୁଝିପାରିଲେନି। ପାଖକୁ ଯାଇ ପଚାରିଲେ, ଏମିତି କାନ୍ଦୁଛ କାହିଁକି? ଦିବ୍ୟଙ୍କର କୌଣସି ଉତ୍ତର ନାହିଁ। ପୁଣି ଥରେ ତାଙ୍କ କାନ୍ଧରେ ହାତ ରଖି ପଚାରିଲେ ସୁଲୋଚନା, କ'ଣ ହେଇଛି ତମର? ଦିବ୍ୟ କିଛି ଉତ୍ତର ନ ଦେଇ ପେପରକୁ ବଢ଼ାଇଦେଲେ ସୁଲୋଚନାଙ୍କ ହାତକୁ। ଆଜି ବି ପେପରରେ ଠିକ୍ ସେମିତି ଦୁଇଟା ଫଟୋ ବାହାରିଛି, ଯେମିତି ଦୁଇଟା ଫଟୋ ବାହାରିଥିଲା 25 ବର୍ଷ ତଳେ, ଦିବ୍ୟ ଶଙ୍କରଙ୍କର ଆଉ ତାଙ୍କ ବାପା ଦିବାକରଙ୍କର। ଆଜି ବି ପୁଣି ଥରେ ବାପା ଦିବାକର ମହାପାତ୍ରଙ୍କର ଫଟୋ ବାହାରିଛି ଖବରକାଗଜରେ, କିନ୍ତୁ ତା କଡ଼ରେ ଅବିନାଶର ନୁହେଁ, ବାହାରିଛି ଆଉ ଗୋଟେ ପିଲାର ଫଟୋ। ତଳେ ଲେଖା ହେଇଛି, ଅବସରପ୍ରାପ୍ତ ଶିକ୍ଷକଙ୍କ ଉଦ୍ୟମରେ ଆଇଏଏସ୍ ପାଇଲେ ଗରିବ ମେଧାବୀ ଛାତ୍ର। ସୁଲୋଚନାଙ୍କ ବିସ୍ମୟର ସୀମା ନଥିଲା। ଗୋଟେ ପ୍ରଶ୍ନିଳ ଚାହାଣୀରେ ସେ ଚାହିଁଥିଲେ ଦିବ୍ୟଶଙ୍କରକୁ। ଗୋଟେ ଲମ୍ବା ଦୀର୍ଘ ନିଶ୍ୱାସ ଆଉ ନିଜ ପ୍ରତି ତାତ୍ସଲ୍ୟ ହସଟେ ହସି ଦିବ୍ୟଶଙ୍କର କହିଲେ, ଜାଣିଛ, ମଣିଷ ଗଢ଼ିବାର କଳା ତ କେବଳ ବାପାଙ୍କୁ ହିଁ ଜଣାଥିଲା। ଆମେ ତ କେବଳ ପ୍ରହସନ କରୁଥିଲୁ ନିଜ ସହ। ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଏ ଘଟଣା ଆଉ ଆଜିର ଏ କାହାଣୀ? ହ୍ୟାଲୋ ଫ୍ରେଣ୍ଡସ୍, ଯଦି କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଏବଂ ସେୟାର କରିବେ, ତାକି ଏଇ କଥା ସମସ୍ତ ପୁଅମାନଙ୍କ ପାଖକୁ ଯାଉ ଏବଂ ତାଙ୍କ ବାପାଙ୍କ ପ୍ରତି ଏବଂ ତାଙ୍କ ବାପାଙ୍କର ଯେଉଁ ଅତୀତରେ କର୍ତ୍ତବ୍ୟ ରହିଛି ତା ପ୍ରତି ସମସ୍ତଙ୍କର ସମ୍ମାନ ସୃଷ୍ଟି ହେଉ। ତେବେ ଯଦି ପ୍ରକୃତରେ ଏହା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ପୁଣି ଅପେକ୍ଷା କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ମଳୟ ରେଡ଼ିଓ ବ୍ଲଗ୍ସକୁ। Thank you so much. ପୁଣି ଥରେ ନୂଆ କାହାଣୀ ସହ।